ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟର ସରକାର ଗଢ଼ିବା ଦିନଠାରୁ ଶାନ୍ତ ସୁକିନ୍ଦା ଅଶାନ୍ତ ହୋଇପଡ଼ୁଛି। ବିଜେପି ସମର୍ଥକମାନେ ଧରାକୁ ସରା ମଣୁଛନ୍ତି। ବିଜେଡି ଦଳର କର୍ମୀମାନଙ୍କ ଉପରେ ଦାଉ ସାଜୁଛି। ସାଧାରଣ ଲୋକ, ଶ୍ରମିକମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରୁଛି। ଏପରିକି ହତ୍ୟାର ଧମକ ଦେଉଛି। ଆଜି ବିଜେପି ସମର୍ଥକମାନେ କାଳିଆ ପାଣିରେ ଥିବା ଶ୍ରମିକ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରୁଛନ୍ତି। ସୁକିନ୍ଦା ଅଞ୍ଚଳରେ ବିଜେପି ସମର୍ଥକ ଆତଙ୍କରାଜ ଖେଳାଇଛନ୍ତି। ଏଥର ଖଣି ଅଞ୍ଚଳରେ ଆତଙ୍କ ଖେଳାଇ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛନ୍ତି। ସାଧାରଣ ଲୋକମାନେ ଅସୁରକ୍ଷିତ ମଣୁଛନ୍ତି। ଶାସକ ଦଳ ନେତାଙ୍କ କଥାରେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ବା ସଙ୍ଗେ ପରିଚାଳିତ ହେଉଛନ୍ତି। ଖଣି ଆଇନ ଶୃଙ୍ଖଳା ନାହିଁ। ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଶୂନ, ଓଲଟା କେସ୍ ଭୟ ସଞ୍ଚାର କରୁଛି ପୋଲିସ। ଆଜି ମଧ୍ୟାହ୍ନରେ ସୁକିନ୍ଦା ଅଞ୍ଚଳ ଖଣି ମଜଦୁର ସଂଘରେ ପଶି ବ୍ୟାପକ ଭଙ୍ଗାରୁଜା କରି ଆତଙ୍କ ଖେଳାଇ ଦେଇଛନ୍ତି। ଗୁଣ୍ଡାମାନେ କାର୍ଯ୍ୟାଳୟ ମୁଖ୍ୟ ଦ୍ୱାର ଭାଙ୍ଗିବା ସହିତ କବାଟ ଝରକା ମଧ୍ୟ ବାଡ଼େଇ ଭାଙ୍ଗିଛନ୍ତି। ଏହା ସହିତ କାର୍ଯ୍ୟାଳୟ ଭିତରେ ଥିବା ଟେବୁଲ, ଚେୟାର, ଟିଭି ପ୍ରଭୃତିକୁ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଛନ୍ତି। କାର୍ଯ୍ୟାଳୟ ନିକଟରୁ ଦୁଇଟି ବୋମ୍ ମିଳିଛି। ବିଜେପି ସମର୍ଥକମାନେ ରକ୍ତମୁକ୍ତା ହୋଇ ବିଜେଡି ସମର୍ଥକମାନଙ୍କୁ ଆକ୍ରମଣ କରୁଛନ୍ତି। ଏହାକୁ ନେଇ ଖଣି ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଜେଡି କର୍ମୀମାନଙ୍କୁ ଧମକ ଚମକ ଦେଇ ଭାଜପାରେ ମିଶିବା ପାଇଁ କୁହାଯାଉଛି। ଗତ 2 ଦିନ ତଳେ ସୁକିନ୍ଦା ଖଣି ଅଞ୍ଚଳରେ ଥିବା ପାଞ୍ଚଟି ପଞ୍ଚାୟତରେ ପରିବହନ ପାଇଁ ଆସୁଥିବା ହଜାର ହଜାର ଟ୍ରକ୍ ଚାଳକ ଓ ହେଲ୍ପରଙ୍କ ପାଇଁ କୌଣସି ଶୌଚାଳୟ ନଥିବାରୁ ଡମଶାଳ ନାଳ ଉପରେ ନିର୍ଭର କରୁଥିଲା ବେଳେ ଏହି ନାଳ ପାଣି ବ୍ୟବହାର କରି ଖଣି ଅଞ୍ଚଳବାସୀ ଝାଡ଼ାବାନ୍ତି ରୋଗର ଶିକାର ହେଉଥିବା ଅଭିଯୋଗ ହେଉଥିଲା। ଏନେଇ ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ, ପରିବହନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଥିଲା। ବିଜେପି ସମର୍ଥିତ ଶ୍ରମିକ ସଂଗଠନରେ ଶ୍ରମିକମାନଙ୍କୁ ବିଜେପି ସଂଗଠନରେ ଯୋଗ ଦେବା ପାଇଁ ଚାପ ଓ ବଳ ପ୍ରୟୋଗ କରାଯାଉଛି। ଡବଲ ଇଞ୍ଜିନ୍ ସରକାର, ଏହା କ'ଣ ଅସ୍ମିତା ବୋଲି ସାଧାରଣରେ ଆଲୋଚନା ହେଉଛି। ସୁକିନ୍ଦାରେ ବିଜେପି ଆଡ଼ୁ ଲୋକମାନେ ମୁହଁ ବୁଲାଇ ବିଜେଡି ଦଳର ସଭା ସମିତିରେ ଯୋଗ ଦେଉଥିବାରୁ ବିଜେପି ବିଚଳିତ ହୋଇ ରକ୍ତମୁଖା ସାଜିଛି। ଏପରି କାଣ୍ଡ ଭିଆଉଛି ବୋଲି କୁହାଯାଉଛି। ବିଜେପି ଲୋକପ୍ରିୟତା ହରାଉଥିବା ସହିତ ହତାଶ ହୋଇ ଶ୍ରମିକ ସଂଗଠନ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକ ନେତାମାନେ। ଅପରପକ୍ଷେ ପୋଲିସ ତୁରନ୍ତ ଏହାର ତଦନ୍ତ କରି ଭଙ୍ଗାରୁଜାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନମସ୍କାର, ଜୟ ଜଗନ୍ନାଥ। ସୁକିନ୍ଦାର ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମୋର ମା, ମାଉସୀ, ଭଉଣୀମାନେ, ମୋର ଯୁବକ ସାଥୀମାନେ, ଆଜି ପୁଣି ଥରେ ଦେଖିବାକୁ ମିଳିଲା ସେଇ ଜୁନ 6, 2024ର ଦୃଶ୍ୟ। 48 ଘଣ୍ଟା ପୁରି ନଥିଲା, ଗୋଟିଏ ନୂଆ ସରକାର ଆସିଥିଲା ରାଜ୍ୟରେ। ହିଂସାର ତାଣ୍ଡବ ଦେଖିଥିଲା ସୁକିନ୍ଦାର ମାଟି। ରକ୍ତମୁଖା ହେଇଥିଲେ ବିଜେପିର ନବନିର୍ବାଚିତ ନେତା, ରକ୍ତମୁଖା ହେଇଯାଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ଆକ୍ରମଣ କରିଥିଲେ ଜୁନ 6, 2024ର ଗୋଟିଏ ଶ୍ରମିକ ଉପରେ, ରକ୍ତାକ୍ତ କରିଦେଇଥିଲେ। ଭଗବାନଙ୍କ ଦୟାରୁ ଜୀବନଟି ବଞ୍ଚି ଯାଇଥିଲା। ଆଜି ପୁଣି ବର୍ଷେ ପୁରିଲା ପରେ ପୁଣି ଦେଖିବାକୁ ମିଳିଲା ସେଇ ହିଂସାର ତାଣ୍ଡବ ସେଇ ଜାଗାରେ, କାଳିଆ ପାଣିର ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ଅଫିସରେ, ଯୋଉ ଅଫିସଟି ମଜଦୁର ଭାଇମାନଙ୍କର, ଶ୍ରମିକ ଭାଇମାନଙ୍କର ସୁଖ ଦୁଃଖ ପାଇଁ ଯୋଉ ଅଫିସଟି ଠିଆ ହେଇଛି, ସେଇଠି ପୁଣି ଥରେ ଆଜି ଦିନ ଦ୍ୱିପହରେ 15ରୁ 20 ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କରିଥିଲେ। ସେ ଅଫିସ ଭିତରେ ଖୋଜୁଥିଲେ ଜୀବନରେ ମାରିଦେବା ପାଇଁ। ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ସୁକିନ୍ଦାର ପ୍ରତ୍ୟେକ ଜନସାଧାରଣ। ଆଜି ବନ୍ଧୁଗଣ, ଆଜି ଜନଜୀବନ ଆଜି ବ୍ୟତିବ୍ୟସ୍ତ, ଅସୁରକ୍ଷିତ ଆଜି ଜନସାଧାରଣ ଆଜି ସୁକିନ୍ଦାର। ଆଜି ଭାରତୀୟ ଜନତା ପାର୍ଟି ସରକାର ବିଫଳ ହେଇଛି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ। ଭାରତୀୟ ଜନତା ପାର୍ଟି ସରକାର। ଆଜି ସୁକିନ୍ଦାର ଯିଏ ଆଜି ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବାରେ, ଶାନ୍ତି ବଜାୟ ରଖିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଗୁଣ୍ଡାରାଜ, ମାଫିଆ ରାଜ ଆଜି ଯେଭଳି ଭାବରେ ଦେଖାଦେଇଛି, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଜି ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏ ଘଟଣାକୁ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ନିର୍ବାଚନ ଆସିବ ଯିବ, ସରକାର ଆସିବ ଯିବ, କିନ୍ତୁ ରାଜ୍ୟର ଜନସାଧାରଣ ସୁରକ୍ଷିତ ରହିବା ଦରକାର, ଶାନ୍ତିରେ ରହିବା ଦରକାର। ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ସବୁଠୁ ବଡ଼ ଚିନ୍ତାର ବିଷୟ ଆଜି ହେଇଯାଇଛି, ଆଜି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଜି ବିଫଳ ହୋଇଛି ଆଜି ଜନସାଧାରଣଙ୍କୁ ସୁରକ୍ଷା ଦେବାରେ। ସୁରକ୍ଷା ତ ଗୋଟିଏ ପାଖରେ, ଜନସାଧାରଣଙ୍କ ପ୍ରତି ତାଙ୍କର ଯେଭଳି ଭାବରେ ଆଚରଣ ଉଚ୍ଚାରଣ ରହିବା କଥା ଗୋଟେ ଦାୟିତ୍ୱବାନ ସରକାରୀ କର୍ମଚାରୀ ହିସାବରେ, ସେ ଭୁଲି ଯାଉଛନ୍ତି। ଆଜି ପୋଲିସ ଷ୍ଟେସନ ପାଲଟି ଯାଇଛି ଆଜି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇଯାଇଛି। ବନ୍ଧୁଗଣ, ଇଏ ଆପଣଙ୍କ ଭାଇଟି, ପୁଅଟି ଥିଲା ଆପଣମାନଙ୍କ ସାଙ୍ଗରେ, ଅଛି ଆପଣମାନଙ୍କ ସାଙ୍ଗରେ, ରହିବି ଆପଣମାନଙ୍କ ସାଙ୍ଗରେ। ଆଗାମୀ ଦିନରେ ଇଏ ମାଫିଆ ରାଜ, ଗୁଣ୍ଡା ରାଜ ବିରୁଦ୍ଧରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଏ ମାଫିଆ ରାଜ, ଗୁଣ୍ଡା ରାଜ ବିରୁଦ୍ଧରେ ଆକୁ ଦମନ କରିବା ଦିଗରେ ଆପଣମାନଙ୍କ ସହଯୋଗ କାମନା କରୁଛି। ଯେଉଁମାନେ ଆକୁ ଆଶ୍ରୟ ଦେଉଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଏ କାର୍ଯ୍ୟକ୍ରମକୁ କରୁଛି, ହିଂସାର ତାଣ୍ଡବ ମଚଉଛି, ତାକୁ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଆଶୀର୍ବାଦରେ ଉଚିତ ଜବାବ ନିଶ୍ଚିନ୍ତ ଦେବାକୁ ପଡ଼ିବ। ବନ୍ଧୁଗଣ, ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁର ସୀମା ଟପି ଯାଇଛି, ସରକାର ଯେତେବେଳେ ଆଜି ବିଫଳ ହୋଇସାରିଛି, ପ୍ରଶାସନିକ ଅଧିକାରୀ ଆଜି କୌଣସି ଦିଗରେ ଆଜି ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଦାବି ରଖୁଛି, ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅସହାୟ, ଅପାରଗ, ଜିଲ୍ଲାକୁ, ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବାରେ ଆଜି ଅସହାୟ ହେଇଯାଇଛନ୍ତି। ତାଙ୍କର ଅପାରଗତା ପ୍ରତ୍ୟେକ ଜନସାଧାରଣ ଆଜି ଦେଖୁଛନ୍ତି ଆଜି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଦାବି ରହିବ, ତୁରନ୍ତ ଯାଜପୁର ଏସ୍ପିକୁ ଏଠୁ ତୁରନ୍ତ ଟ୍ରାନ୍ସଫର କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ଅପାରଗ ପୋଲିସ ଅଫିସର ଏ ଜିଲ୍ଲାରେ ରହିବାର ଆବଶ୍ୟକତା ନାହିଁ। ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନେବ ରାଜ୍ୟ ସରକାର, ଏ ଆନ୍ଦୋଳନ ଆଗାମୀ ଦିନରେ ଯାଜପୁର ଜିଲ୍ଲାର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ଏକତ୍ରିତ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏକତ୍ରିତ ଭାବରେ ରାଜରାସ୍ତାକୁ ଓହ୍ଲେଇବାରେ ପଛଘୁଞ୍ଚା ଦେବେ ନାହିଁ ବନ୍ଧୁଗଣ। ତେଣୁକରି ଆଜି ପୁଣି ଥରେ ଚେତାବନୀ ଦଉଛି ଏ ଡବଲ ଇଞ୍ଜିନ ସରକାରକୁ, ସମୟ ଦଉଛି, ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆମେ ଆପଣଙ୍କୁ ସୁଧରେଇବାର ବାଟ ବାହାର କରିବୁ ନିଶ୍ଚିନ୍ତ ଭାବରେ। ଜିଲ୍ଲା ପ୍ରଶାସନକୁ କହିଦିଏ, ଗୋଟେ ଦାୟିତ୍ୱବାନ ଅଫିସର ହିସାବରେ କାର୍ଯ୍ୟକ୍ରମ କରନ୍ତୁ। ଆପଣମାନେ କେଉଁ ପାର୍ଟିର, କେଉଁ ଦଳର ଅଫିସର ଆପଣ ନୁହନ୍ତି, ସରକାର କର୍ମଚାରୀ। ସରକାରୀ ଦାୟିତ୍ୱ କ'ଣ, ଜନସାଧାରଣଙ୍କ ପ୍ରତି ଦାୟିତ୍ୱ କ'ଣ, ତାକୁ ବୁଝନ୍ତୁ, ସେ ଦିଗରେ କାର୍ଯ୍ୟକାରୀ କରନ୍ତୁ, ନହେଲେ ଜନସାଧାରଣ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।